ଶୁଭ ସକାଳ ପିଲାମାନେ, ଆଜିର ଭାଷା ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏକ ନୂତନ ପ୍ରସଙ୍ଗ ଅଧ୍ୟୟନ କରିବା, ଯାହାକି ସାମ୍ପ୍ରତିକ ପରିସ୍ଥିତିରେ ଏକ ମୂଲ୍ୟବାନ ଶିକ୍ଷଣୀୟ, ଯୁଗୋପଯୋଗୀ ତଥା ତଥ୍ୟଭିତ୍ତିକ ଶିକ୍ଷଣ ଅଟେ। ଏହି ପ୍ରସଙ୍ଗଟି ଆମ ଅଷ୍ଟମ ଶ୍ରେଣୀ ଭାଷା ବିଷୟର ସମ୍ପାଦକ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଅଟେ। ପ୍ରସଙ୍ଗଟିର ନାମ ହେଲା ଚେଙ୍କ ଆତଙ୍କ। ଚେଙ୍କ ଅର୍ଥାତ୍ ଲୁହାରଡ଼କୁ ନିଆଁରେ ତତାଇ ଶରୀରରେ ମାଡ଼ିବା ବା ଚେଙ୍କ ଦେବା। ନିରକ୍ଷର ଅଞ୍ଚଳରେ ଏ ଅନ୍ଧବିଶ୍ୱାସ ଅଛି ଯେ ଏହାଦ୍ୱାରା ଦୁଃସାଧ୍ୟ ରୋଗ ଭଲ ହୋଇଯାଏ। ପ୍ରକୃତରେ କିନ୍ତୁ ତା ନ ହୋଇ ରୋଗୀ ମୃତ୍ୟୁମୁଖରେ ପଡ଼େ ଓ ଲୋକମାନେ ଭୟ ଓ ଆତଙ୍କିତ ହୁଅନ୍ତି। ପିଲାମାନେ, ଆମେ ପୂର୍ବରୁ ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଗଦ୍ୟ ରଚନା ଦୁଇଟି ପଢ଼ିଛେ। ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଅପକାରିତା ବିଷୟ ବୁଝିପାରିଛି। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ପିଲାମାନେ, ଚିତ୍ରଗୁଡ଼ିକୁ ଦେଖ। ଅନ୍ଧବିଶ୍ୱାସର ପରିଣତି କିପରି ଏ ଶିଶୁଗୁଡ଼ିକ ଭୋଗୁଛନ୍ତି, ଚେଙ୍କର ପରିଣାମ ଦେଖିବା ସତ୍ତ୍ୱେ ବି ଲୋକମାନେ ସଚେତନ ହେଉନାହାନ୍ତି। ତେବେ ଏହି କୁସଂସ୍କାରରୁ ବର୍ତ୍ତିବା ନିମନ୍ତେ ଆମେ କ'ଣ କରିପାରିବା? ଆମେ ଏବେ ଏହି ପାଠଟି ଆସ ପଢ଼ିବା। ଏବେ ମୁଁ ଅନୁଚ୍ଛେଦଟିକି ପଠନ କରୁଛି, ତୁମେମାନେ ବହି ଦେଖ ଓ ଶୁଣ। ବାଘପଦା ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଏହି ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରହେ। ହରି ଗାଁରେ ରହି ଚାଷବାସ କରି ଚଳେ। ସୁରେଶର ଆଧୁନିକ ଚଳଣୀ ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ହରି ପାଠ ପଢ଼ି ନାହିଁ, ସେ ଗାଁର ଗୁଣିଆ ପୂଜାରୀ ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ ଫୁଟି ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡ଼ାଫୁଙ୍କା କରେ। ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା ଓ କୁକୁଡ଼ା ଆଦି ବଳି ଚଢ଼ାଏ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକ ଗଣ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ, ତାର ଗୁଣିଗାରେଡ଼ିରେ ବିଶ୍ୱାସ ଓ ଏଇ ଅନ୍ଧବିଶ୍ୱାସକୁ ନେଇ ସେ ବଞ୍ଚେ। ଏବେ ଆମେ ଅନୁଚ୍ଛେଦରେ ଥିବା ନୂତନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ଉପାନ୍ତ ସୀମା ନିକଟରେ, ଦିଶାରୀ ଆଦିବାସୀ ଅଞ୍ଚଳର ପୂଜକ, ଅନ୍ଧବିଶ୍ୱାସ ସତ୍ୟାସତ୍ୟ ନ ଥାଇ ବିଶ୍ୱାସ, ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ସମ୍ବନ୍ଧୀ। ଆସ ଆମେ ଏବେ ପ୍ରଥମ ଅନୁଚ୍ଛେଦଟିର ଆଲୋଚନା କରିବା। ଓଡ଼ିଶାର ସୀମା ନିକଟରେ ବାଘପଦା ଗ୍ରାମ ଅବସ୍ଥିତ। ଦୁଇ ସାଙ୍ଗ ହରି ଓ ସୁରେଶଙ୍କର ସେଠାରେ ଘର। ସୁରେଶ ପାଠ ପଢ଼ି ସହରରେ ଚାକିରି କରେ, ମାତ୍ର ହରି ପାଠ ପଢ଼ି ନଥିବାରୁ ଗାଁରେ ରହି ଚାଷବାସ କରେ। ସୁରେଶ ଶିକ୍ଷିତ ହେତୁ ସେ ଆଧୁନିକ ଚଳଣୀରେ ଚଳେ। ନିଜର ଓ ନିଜ ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ହରି ପାଠ ନ ପଢ଼ିଥିବା ହେତୁ ଗାଁ ବୈଦ ଗୁଣିଆ ଦିଶାରୀଙ୍କ କଥାରେ ବିଶ୍ୱାସ କରେ ଓ ପିଲାଙ୍କ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ନ ଯାଇ ଗୁଣିଆ ଦିଶାରୀଙ୍କ କଥାରେ ଝଡ଼ାଫୁଙ୍କା ପଣା ଦିଆ ଆଦି କରେ, ବୋଦା କୁକୁଡ଼ା ବଳି ଚଢ଼ାଏ। ସୁରେଶ ଗାଁକୁ ଆସିଲେ ହରିକୁ ଏସବୁ ନ କରିବାକୁ କହୁଛାଏ, ମାତ୍ର ହରି ତା କଥାକୁ କର୍ଣ୍ଣପାତ କରେ ନାହିଁ କି ତା ମନ ବଦଳେ ନାହିଁ। ଏବେ ଏହି ଅନୁଚ୍ଛେଦ ସମ୍ବନ୍ଧିତ କେତେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଆସ ଆଲୋଚନା କରିବା। ଏକ ନମ୍ବର କ, ଓଡ଼ିଶାର ଉପାନ୍ତ ଅଞ୍ଚଳର କେଉଁ ଗାଁ କଥା କୁହାଯାଇଛି? ଉତ୍ତର ହେଲା ବାଘପଦା। ଖ, ହରି କିଭଳି ଚଳେ? ଉତ୍ତର ହେଲା ଚାଷବାସ କରି। ଗ, ସୁରେଶ କେଉଁ ଆଧାରରେ ସବୁ କଥା ବିଶ୍ୱାସ କରେ? ଉତ୍ତର ହେଲା ବିଜ୍ଞାନ ଆଧାରରେ। ଘ, ପିଲାଙ୍କ ଦେହ ଖରାପ ହେଲେ ସୁରେଶ କେଉଁଠିକି ଯାଏ? ଉତ୍ତର ହେଲା ଡାକ୍ତରଖାନାକୁ। ଉଁ, ହରି ତା ପିଲାଙ୍କ ଦେହ ଖରାପ ହେଲେ କେଉଁଠିକି ଯାଏ? ଉତ୍ତର ହେଲା ଗାଁର ଗୁଣିଆ ପୂଜାରୀ ଦିଶାରୀଙ୍କ ପାଖକୁ ଯାଏ। ଚ, ପିଲାଙ୍କ ଦେହ ଭଲ ହେବା ନିମନ୍ତେ ହରି କ'ଣ କରେ? ଉତ୍ତର ହେଲା ଗୁଣିଆ ପାଖରେ ଝଡ଼ାଫୁଙ୍କା କରେ ଓ ଗ୍ରାମ ଠାକୁରାଣୀଙ୍କ ପାଖରେ ବୋଦା କୁକୁଡ଼ା ବଳି ଦିଏ। ଛ, ଏସବୁ ନ କରିବାକୁ ହରିକୁ କିଏ ବୁଝାଏ? ଉତ୍ତର ହେଲା ସୁରେଶ। ଜ, ବୈଜ୍ଞାନିକ ଗଣ କ'ଣ ବାହାର କଲେଣି? ଉତ୍ତର ହେଲା ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଝ, ହରି କ'ଣ ନେଇ ବଞ୍ଚେ? ଉତ୍ତର ହେଲା ଅନ୍ଧବିଶ୍ୱାସ। ହଉ ପିଲାମାନେ, ଆଜିର ପଢ଼ା ଏତିକିରେ ସାରିବା। ଆସନ୍ତା କାଳାଂଶରେ ଆମେ ପରବର୍ତ୍ତୀ ଅଧ୍ୟାୟ ପଢ଼ିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।